ସେ ନିଜର ହେଉ ବା ଆତ୍ମୀୟ ସ୍ୱଜନ। ଯେଉଁ ସମ୍ପର୍କ ମଣିଷକୁ ସବୁବେଳେ ମାନସିକ ଯନ୍ତ୍ରଣା ଦିଏ, ମନ ଭିତରେ ଅଶାନ୍ତି ସୃଷ୍ଟି କରାଏ, ସେ ସମ୍ପର୍କକୁ ନିଜ ଜୀବନରୁ ସବୁଦିନ ପାଇଁ ପୋଛି ଦେବା ଉଚିତ। ଯାହା ଆଗରେ ତୁମର ମୂଲ୍ୟ ଥିବ, ସେ ତୁମକୁ ଅପେକ୍ଷା କରିବ। ଯାହା ଆଗରେ ତୁମେ ମୂଲ୍ୟହୀନ, ତୁମେ ତାକୁ ଅପେକ୍ଷା କଲେ ମଧ୍ୟ ସେ ତୁମକୁ ଅଣଦେଖା କରିବ। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। ମଣିଷର ସବୁଠାରୁ ଭଲ ସାଙ୍ଗ ହେଉଛି ତା ସ୍ୱାସ୍ଥ୍ୟ। ଯେଉଁଦିନ ଏ ସ୍ୱାସ୍ଥ୍ୟ ତା ସାଥ ଛାଡ଼ିଦେବ, ମଣିଷ ସେହିଦିନ ଠାରୁ ସବୁ ସମ୍ପର୍କ ପାଇଁ ବୋଝ ହେଇଯିବ। ପ୍ରତିଶୋଧର ଆବଶ୍ୟକତା ନାହିଁ, କେବଳ ବସି ଦେଖ ଯେଉଁମାନେ ତୁମକୁ ଆଘାତ କରିବେ ଶେଷରେ ସେମାନଙ୍କ ଅବସ୍ଥା କ'ଣ ହେବ। ଯଦି ତୁମେ ଭାଗ୍ୟବାନ ଥିବ, ଭଗବାନ ତୁମକୁ ଦେଖିବା ପାଇଁ ନିଶ୍ଚୟ ସୁଯୋଗ ଦେବେ। ଆପଣ ତର୍କ ଦ୍ୱାରା କାହାକୁ ସାହାଯ୍ୟ କରିପାରିବେ ନାହିଁ। ଆପଣ ଯେତେ ଶାନ୍ତ, ସରଳ ଓ ନମ୍ର ହେବେ, ହୁଏତ କାହାକୁ ସାହାଯ୍ୟ କରିପାରିବେ। ତୁମର ଭଲ ସମୟ ଚାଲିଥିବା ବେଳେ ଅଚିହ୍ନା ଲୋକ ମଧ୍ୟ ନିଜର ଭଳି ବ୍ୟବହାର କରନ୍ତି, କିନ୍ତୁ ତୁମର ଖରାପ ସମୟ ବେଳେ ଚିହ୍ନା ଲୋକ ମଧ୍ୟ ଅଚିହ୍ନା ଭଳି ଅଭିନୟ କରନ୍ତି। ଯିଏ ରାଗିଥିବ କିମ୍ବା ଅଭିମାନ କରିଥିବ ତାକୁ ବୁଝେଇଲେ ସେ ବୁଝିବ। ଯିଏ ବଦଳି ଯାଇଛି ତାକୁ ଯେତେ ବୁଝାଇଲେ ସେ ଆଉ କେବେ ବୁଝିବ ନାହିଁ। ଅହଙ୍କାର ଆଉ ସଂସ୍କାର ଭିତରେ କେବଳ ଫରକ ଏତିକି, ଅହଙ୍କାର ଅନ୍ୟର ମଥା ନୁଆଇଁ ଖୁସି ହୁଏ, ଆଉ ସଂସ୍କାର ନିଜେ ନଇଯାଇ ଖୁସି ହୋଇଥାଏ। ବନ୍ଧୁ ଯଦି ସୁଖରେ ଅଛି ତାହେଲେ ନ ଡାକିଲା ଯାଇ ଯିବେ ନାହିଁ, ଆଉ ବନ୍ଧୁ ଯଦି ବିପଦରେ ପଡ଼ିଛନ୍ତି ଡାକିଲା ଯାଇ ଅପେକ୍ଷା ନ କରି ସେଇଠି ପହଞ୍ଚି ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ ସହଯୋଗ କରିବା ଉଚିତ। ଖୁସିରେ ଥାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।